ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯଦି ଆପଣମାନେ ଓ ଡବ୍ଲ୍ୟୁଏସ୍ର ଏଲ୍ଟିଆର୍ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ମେ ବି ଏହି ସେସନ୍ ଆପଣଙ୍କୁ ହେଲ୍ପ କରିପାରେ। ଏହି ସେସନରେ ଆପଣଙ୍କର ଓ ଟ୍ରିପଲ୍ ଏସ୍ ସି ଏଲ୍ଟିଆର୍ ପରୀକ୍ଷା ପାଇଁ ଗୋଟେ ବୁକ୍ର ଡେମୋ ଆମେ ଚେକ୍ କରିବା। ବୁକ୍ରେ ନୋଟ୍ସ କେମିତି ଦିଆଯାଇଛି, ତା ସହିତ କେଉଁ ଟପିକ୍ କଭର୍ କରାଯାଇଛି ଆଉ କେମିତି ନୋଟ୍ସ ଲେଖାଯାଇଛି, ଏହାକୁ ଆମେ ଚେକ୍ କରିବା। ଆଉ ମନେ ରଖନ୍ତୁ, ଯେତିକି ବି ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଯେତେ ବି ଟେଷ୍ଟ ସିରିଜ୍ ଦିଅନ୍ତୁ, ଯଦି ଆପଣ ବହି ନ ପଢ଼ୁଛନ୍ତି ତାହେଲେ ପରୀକ୍ଷା କ୍ରାକ୍ କରିବା ବହୁତ ଡିଫିକଲ୍ଟ ହୋଇଯିବ, ଠିକ୍ ଅଛି। ଆଉ ଦେଖନ୍ତୁ, ଏହି ପରୀକ୍ଷା ଆପଣଙ୍କର ବାରମ୍ବାର ଆସିନଥାଏ, ତିନି ଚାରି ବର୍ଷ ଥରେ ଆସିଥାଏ, ସେଥିପାଇଁ ଆପଣ ଯାହାହେଲେ ବି ଏହି ବର୍ଷ ଆପଣଙ୍କୁ କ୍ରାକ୍ କରିବାର ଅଛି। ସେଥିପାଇଁ ଆପଣ ବହି ପଢ଼ନ୍ତୁ କି ଯାହା ବି କରନ୍ତୁ, ଆପଣଙ୍କୁ ପରୀକ୍ଷା କ୍ରାକ୍ କରିବାର ଅଛି। ମାର୍କେଟରେ ବହୁତ ସାରା ବୁକ୍ ଆଭେଲେବୁଲ୍ ଅଛି, ଆପଣ କୌଣସି ବି ଅଥର ବୁକ୍ ଚେକ୍ କରିକି ଫଲୋ କରିପାରିବେ, କିନ୍ତୁ ଗୋଟେ ବୁକ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଏ ବୁକ୍ର ପ୍ରଥମେ ଡେମୋ ଆମେ ଚେକ୍ କରିବା, ଯଦି ଆପଣଙ୍କୁ ପସନ୍ଦ ଆସିବ ଏ ବୁକ୍କୁ ଆପଣମାନେ ଅର୍ଡ଼ର କରିପାରିବେ। ଓକେ, ଏ ବୁକ୍ରେ କ'ଣ ସବୁ ଦିଆଯାଇଛି? ଫାର୍ଷ୍ଟ ହେଉଛି ଆପଣଙ୍କର ମ୍ୟାଥ୍ ମିଳିଯିବ, ତାପରେ ସେକେଣ୍ଡ ରିଜନିଂ ମିଳିଯିବ, ଥାର୍ଡ଼ ଆପଣଙ୍କର GS ମିଳିଯିବ, ଯେଉଁଥିରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି ଯାହା ବି ଦରକାର ସବୁ କଭର୍ କରାଯାଇଛି। ଫୋର୍ ନମ୍ବର୍ରେ ଆପଣଙ୍କୁ କମ୍ପ୍ୟୁଟର ମିଳିଯିବ, ଠିକ୍ ଅଛି। ଆଉ ଏଇ ଯେଉଁ ବୁକ୍ ଲେଖାଯାଇଛି ମେନ୍ଲି ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଲେଖାଯାଇଛି, ଯେଉଁଟାକି ଆପଣମାନେ ପଢ଼ିକି ଆରାମସେ ବୁଝିପାରିବେ, ଆଉ ବହୁତ ଇଜି ନୋଟ୍ସ ଲେଖାଯାଇଛି। ପ୍ରଥମେ ଡେମୋ ଚେକ୍ କରିନିଅନ୍ତୁ, ଯଦି ପସନ୍ଦ ଆସିବ ଆପଣମାନେ ଅର୍ଡ଼ର କରିପାରିବେ। ଏହାର ଦୁଇଟା ଭର୍ସନ୍ ଆସୁଛି, ଗୋଟେ ପେପର୍ ବୁକ୍ ଭର୍ସନ୍ ଆସୁଛି ଆଉ ଗୋଟେ ଇ ବୁକ୍ ଭର୍ସନ୍ ଆସୁଛି। ପେପର୍ ବୁକ୍ ଆପଣଙ୍କୁ ଟିକିଏ ଅଧିକ ପ୍ରାଇସ୍ ପଡ଼ିବ, କାହିଁକିନା ଏଇଟା ପ୍ରିଣ୍ଟ ହୋଇକି ଆପଣ ଘରେ ପହଞ୍ଚିବ, ଆଉ ଯେଉଁ ଡିଜିଟାଲ ବୁକ୍ ଯେଉଁ କହୁଛୁ ଆମେ ବା ଇ ବୁକ୍ କହୁଛେ, ଏହାକୁ ଆପଣ ମୋବାଇଲ୍ କିମ୍ବା କମ୍ପ୍ୟୁଟର ଆକ୍ସେସ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ନୋଟ୍ସ, ଏଇଟା ହେଉଛି ଆପଣଙ୍କର GS ହିଷ୍ଟ୍ରି ଟପିକ୍, ଏଥିରେ ଆପଣଙ୍କର ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଲେଖାଯାଇଛି, ତା ସହିତ ମାନେ ପୁରା ଟପିକ୍ ୱାଇଜ୍ ଇଜି ନୋଟ୍ସ କରାଯାଇଛି, ପୁରା ପଏଣ୍ଟ ୱାଇଜ୍। ଦେଖନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗାଲ, ନର୍ଥ ଇଷ୍ଟର୍ଣ୍ଣ ଫ୍ରଣ୍ଟିନର୍ ପ୍ରୋଭିନ୍ସ, ତାପରେ ସେଣ୍ଟ ମନୁମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ, ତାପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ମାନେ ଏଇଟା କାହା ସମୟରେ ହେଇଥିଲା? ଏସବୁ ହେଇଥିଲା କାହା ସମୟରେ? ଲର୍ଡ଼ କର୍ଜନଙ୍କ ସମୟରେ ହେଇଥିଲା, ଠିକ୍ ଅଛି। ପୋଲିସ କମିଶନ ତିଆରି ହେଇଥିଲା, ୟୁନିଭର୍ସିଟି କମିଶନ ଆସିଥିଲା, ତା ସହିତ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ମଧ୍ୟ ଏହି ସମୟରେ ଆସିଥିଲା 1904। ମାନେ ପଏଣ୍ଟ ୱାଇଜ୍ ନୋଟ୍ ଆପଣମାନେ ଆରାମସେ ବୁଝିପାରିବେ, ହେଲା। ଆଉ ଖାଲି MCQ ଦେଖିଲେ ହେବ ନାହିଁ, ଆପଣଙ୍କୁ ପ୍ରଥମେ ଥିଓରି ବୁଝିବାର ଅଛି, ତାପରେ MCQ ପ୍ରାକ୍ଟିସ୍ କରିବେ, ହେଲା। ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ବି ଦିଆଯାଉଛି, କିନ୍ତୁ ପ୍ରଥମେ ଆପଣ MCQ ଦେଖିବେନି, ପ୍ରଥମେ ଆପଣ ଥିଓରି ପଢ଼ିବେ। ଏଇଟା ହେଉଛି GS ଏଠି ଆପଣ କେବଳ ହିଷ୍ଟ୍ରି ନାହିଁ, ଏଥିରେ ଆପଣଙ୍କର ଜିଓଗ୍ରାଫି ବି ଦିଆଯାଇଛି, ଯେମିତି ଜାମ୍ବେଜି ନଦୀ, ଅରେଞ୍ଜ ରିଭର୍, ତାପରେ ଲିମ୍ଫୁ ରିଭର୍, ମାନେ ସବୁ ତାକୁ ନୋଟ୍ ସେଥିରେ ଦିଆଯାଇଛି ଆପଣଙ୍କୁ, ବୁଝିହେଲା। ଏଇଟା ହେଉଛି GS। ତାପରେ ରିଜନିଂ ଆସନ୍ତୁ, ରିଜନିଂ ମଧ୍ୟ ସେମିତି ଓଡ଼ିଆ ଆଉ ଇଂଲିଶ ଦିଆଯାଇଛି। ଏଇଟା ହେଉଛି ଆଲୋଜି କ୍ୱେଶ୍ଚନ୍, ଟଚ୍ ଫିଲ୍ ଗ୍ରେଟ୍, ଏଇଟା ହେଉଛି ଆଲୋଜି କ୍ୱେଶ୍ଚନ୍। ତାପରେ ଏମିତି ଆପଣଙ୍କର ଯଦି ଆଗକୁ ଯିବେ, ଏଠି ଆପଣଙ୍କର ଯେଉଁ ବ୍ରଲେସନ୍ କ୍ୱେଶ୍ଚନ୍ ମଧ୍ୟ ଇଂଲିଶ ଆଉ ଓଡ଼ିଆରେ ଦିଆଯାଇଛି, ଆଉ ୱିଥ୍ ଆପଣଙ୍କର ଆନ୍ସର୍ ବି ଦିଆଯାଏ, ଯେଉଁଟାକି ଆପଣମାନେ ଇଜିଲି ସଲ୍ଭ କରିପାରିବେ କ୍ୱେଶ୍ଚନ୍। ତାପରେ ୟା ପରେ ଦିଆଯାଇଛି ଆପଣଙ୍କର ସିଲାବସ୍ ଦିଆଯାଇଛି, ଆଉ କେମିତି ପରୀକ୍ଷାରେ କ୍ୱାଲିଫାଏ କରିପାରିବେ, ଭଲ ମାର୍କସ୍ କେମିତି ସ୍କୋର କରିପାରିବେ, ଏଥିରେ ଦିଆଯାଇଛି, ଠିକ୍ ଅଛି। ଆଉ ମୁଁ କହିରଖେ ଆପଣଙ୍କୁ, ଏଇଟା ହେଉଛି କେବଳ ପ୍ରିଲିମିନାରୀ ପରୀକ୍ଷା ପାଇଁ ଏହି ବୁକ୍ ତିଆରି କରାଯାଇଛି, ମେନ୍ ପାଇଁ ବୁକ୍ ତିଆରି କରାଯାଇନି। ପ୍ରିଲିମିନାରୀ ପରୀକ୍ଷା ପରେ ପରେ ଆମେ ମେନ୍ ପାଇଁ ପୁଣି ବୁକ୍ ଦେଖିବା, ଓକେ। କିନ୍ତୁ ପ୍ରଥମେ ପ୍ରିଲିମିନାରୀ ପାସ୍ କରନ୍ତୁ, ଏହି ବୁକ୍ ଆପଣ କେବଳ ପ୍ରିଲିମିନାରୀ ପାଇଁ ହେଲ୍ପ କରିବ। ତାପରେ ଆସିବା ମ୍ୟାଥ୍, ଦେଖନ୍ତୁ ମ୍ୟାଥ୍ରେ ଆପଣଙ୍କର ମଧ୍ୟ ଓଡ଼ିଆ ଆଉ ଇଂଲିଶରେ ଦିଆଯାଇଛି, ଆଉ ସବୁତକ ଟପିକ୍ କଭର୍ କରାଯାଇଛି, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସୁଛି ତାକୁ କଭର୍ କରାଯାଇଛି, ୱିଥ୍ ଟ୍ରିକ୍, ମାନେ ଗୋଟେ ଗୋଟେ ଷ୍ଟେପ୍ରେ କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରିବେ। ଏଥିରେ ଲମ୍ବା ପ୍ରୋସେସ୍ ଦିଆଯାଇନି, ଆପଣଙ୍କୁ ଛୋଟ ପ୍ରୋସେସ୍ ଦିଆଯାଇଛି, ଯେମିତି କ୍ୱିକ୍ ଆପଣ ସମାଧାନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ଏଇଟା ହେଉଛି ମ୍ୟାଥ୍। ତାପରେ ଆସିବା କମ୍ପ୍ୟୁଟର ଟପିକ୍କୁ, କମ୍ପ୍ୟୁଟର ମଧ୍ୟ ଦେଖୁଥିବେ ଆପଣଙ୍କର ବୋଥ୍ ଓଡ଼ିଆ ଆଉ ଇଂଲିଶ ଲେଖାଯାଇଛି, ଆଉ ୱିଥ୍ ନୋଟ୍ସ ଲେଖାଯାଇଛି, ମାନେ ଇଜି ନୋଟ୍ସ ଲେଖାଯାଇଛି, ଯେଉଁଟାକି ଆପଣ ପଢ଼ିକି ବୁଝିପାରିବେ, ଠିକ୍ ଅଛି। ଇନ୍ପୁଟ୍ ଇଜ୍ ଡନ୍ ୟୁଜିଂ ଡିଭାଇସ୍ ଲାଇକ୍ କିବୋର୍ଡ଼ ଆଣ୍ଡ ମାଉସ୍ ଟୁ ଏଣ୍ଟର ଡାଟା ଅର୍ କମାଣ୍ଡ। ଇନ୍ ଦ ପ୍ରୋସେସିଂ ଫେଜ୍ ଦ ଡାଟା ଇଜ୍ ପ୍ରୋସେସ୍ ବାଇ ଦ ପ୍ରୋସେସର୍ ବେସ୍ଡ ଅନ୍ ଦ ଇନ୍ଫର୍ମେସନ୍ ଇନ୍ଷ୍ଟ୍ରକ୍ସନ୍ ଇନ୍ ଦ ସଫ୍ଟୱେର୍। ଫାଇନାଲି ଇନ୍ ଦ ଆଉଟ୍ପୁଟ୍ ଫେଜ୍ ଦ ପ୍ରୋସେସ୍ ଇନ୍ଫର୍ମେସନ୍ ଡେଲିଭର୍ ଥ୍ରୋ ଆଉଟ୍ପୁଟ୍ ଡିଭାଇସ୍। ଓକେ, ହାର୍ଡ଼ ଡିସ୍କ କ'ଣ, ମଦରବୋର୍ଡ଼ କ'ଣ, ତାପରେ ଇନ୍ପୁଟ୍ ଡିଭାଇସ୍, ଆଉଟ୍ପୁଟ୍ ଡିଭାଇସ୍ ବିଷୟରେ ଡିଟେଲ୍ ଲେଖାଯାଇଛି ଆପଣଙ୍କର ଏଠି। କିବୋର୍ଡ଼ ଡିଭାଇସ୍, ପଏଣ୍ଟିଂ ଡିଭାଇସ୍, କମ୍ପୋଜର୍ ଡିଭାଇସ୍, ଗେମିଂ କଣ୍ଟ୍ରୋଲର୍, ଭିଜୁଆଲ୍ ଡିଭାଇସ୍, ଅଡ଼ିଓ ଡିଭାଇସ୍, ସବୁକିଛି ଏଥିରେ ଲେଖାଯାଇଛି, ଯେଉଁଟାକି ଆପଣମାନେ ଆରାମସେ ପଢ଼ିକି ବୁଝିପାରିବେ। ଏଥିରେ ଆପଣଙ୍କର MCQ ବି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦେଖିବାକୁ ମିଳିବ, ଆପଣମାନେ ପ୍ରାକ୍ଟିସ୍ କରିପାରିବେ, MCQ ବି ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଏବେ ଆସିଲା ଡେମୋ ଚେକ୍ କଲେ ଆପଣମାନେ ଏବେ କେମିତି ଅର୍ଡ଼ର କରିବେ ମୁଁ କହିଦେଉଛି ଆପଣଙ୍କୁ। ଡେମୋ ଚେକ୍ କରିଦେଲେ ତାପରେ ଆପଣ ଯଦି ଅର୍ଡ଼ର କରିବାକୁ ଚାହିଁବେ କେମିତି ଅର୍ଡ଼ର କରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ବୋଥ୍ ଇ ବୁକ୍ର ଆଉ ପେପର୍ ବୁକ୍ର, ଠିକ୍ ଅଛି। ଇ ବୁକ୍ ପ୍ରାଇସ୍ ଆପଣଙ୍କୁ 149 ପଡ଼ିବ,
ଆଉ ପେପର ବୁକ୍ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ପାଖାପାଖି 540। ଏଥିରେ 440 ହେଉଛି ଆପଣଙ୍କର ବୁକ୍ର ପ୍ରାଇସ୍, ଆଉ 100 rupees ହେଉଛି ଆପଣଙ୍କ ଡେଲିଭରି କଷ୍ଟ। ଯଦି ଆପଣ ଭୁବନେଶ୍ୱର ଆସିକି ନେବେ ତାହେଲେ 440 ଆପଣଙ୍କୁ ଆଭେଲେବୁଲ୍ ହୋଇଯିବ। ଏଇଟା ହେଉଛି ପେପର ବୁକ୍ ଯେଉଁଟାକି ଆପଣଙ୍କୁ ମାନେ ମିନିମମ୍ 4-7 ଭିତରେ ଘରେ ଡେଲିଭରି ହୋଇଯିବ ଆପଣଙ୍କ ଆଡ୍ରେସ୍ରେ। ଠିକ୍ ଅଛି, ନହେଲେ ଆପଣମାନେ ଯଦି ଜାଣିପାରୁନାହାନ୍ତି ତାହେଲେ କ'ଣ କରିପାରିବେ, ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ହ୍ୱାଟ୍ସଆପ୍ ନମ୍ବର ବି ଦିଆଯାଇଛି, ଆପଣମାନେ ସେଠୁ ହ୍ୱାଟ୍ସଅପ୍ ଡାଏଡ଼୍ କରିକି ମଧ୍ୟ ଏ ବୁକ୍ର ଅର୍ଡ଼ର କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କୁ ଫ୍ରି ଅପଡ଼େଟ୍ ମଧ୍ୟ ମିଳିବ ମେନ୍ ପରୀକ୍ଷା ପାଇଁ। ଆପଣ ପେପର ବୁକ୍ ନିଅନ୍ତୁ କିମ୍ବା ଇ ବୁକ୍ ନିଅନ୍ତୁ, ଇ ବୁକ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ ପ୍ରିଲିମିନାରୀ ପରୀକ୍ଷା ପରେ ପରେ। ଯେଉଁ ମେନ୍ ପରୀକ୍ଷା ପାଇଁ ଆପଣଙ୍କୁ ଫ୍ରି ଅପଡ଼େଟ୍ ମଧ୍ୟ ବୁକ୍ରେ ଦିଆଯିବ, ଯେଉଁଟାକି ଆପଣ ମେନ୍ ପରୀକ୍ଷା ପାଇଁ ରହିବ। ଠିକ୍ ଅଛି, ଏବେ ମେନ୍ ପରୀକ୍ଷା ପାଇଁ ଟେନସନ୍ ନିଅନ୍ତୁ ନାହିଁ, ପ୍ରଥମେ ପ୍ରିଲିମିନାରୀ ପାସ୍ କରନ୍ତୁ, ତାପରେ ମେନ୍ ପାଇଁ ଆମେ ଯିବା। ଠିକ୍ ଅଛି, ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଆପଣଙ୍କର କ୍ୱେଶ୍ଚନ୍ ଥାଏ, ତାହେଲେ ଆପଣମାନେ ମେସେଜ୍ କରିପାରିବେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର୍ରେ ମେସେଜ୍ କରିପାରିବେ। ଆପଣଙ୍କର ହ୍ୱାଟ୍ସଆପ୍ର ରିପ୍ଲାଏ ଆମେ ବହୁତ ଶୀଘ୍ର ଦେବାକୁ ଟ୍ରାଏ କରିବୁ। ଠିକ୍ ଅଛି, ଆଉ ଏଇ ଚ୍ୟାନେଲ୍ରେ ଆପଣ କ୍ଲାସ୍ ମଧ୍ୟ କରାଯିବ, ଆପଣ ବିଲକୁଲ ଫ୍ରିରେ କ୍ଲାସ୍ ମଧ୍ୟ ନେଇପାରିବେ, ଜଏନ୍ କରିପାରିବେ କ୍ଲାସ୍। ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଭବିଷ୍ୟତରେ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଦିଆଯିବ। ଟେଲିଗ୍ରାମ୍ରେ PDF ମଧ୍ୟ ପ୍ରୋଭାଇଡ଼୍ କରିଦିଆଯିବ, ଆପଣମାନେ ବିଲକୁଲ ଫ୍ରିରେ ଡାଉନଲୋଡ଼୍ କରିପାରିବେ।